ଆପଣଙ୍କ ମାଙ୍କ ଠାରୁ ବି ବେଶୀ ଆପଣଙ୍କୁ ଆପଣଙ୍କ ଫୋନ୍ ଜାଣେ ଆଉ ଏହାର କାରଣ ହେଉଛି ଏଆଇ। କେବେ ଭାବିଛନ୍ତି ଆପଣଙ୍କୁ ଦୁନିଆ ଏତେ ସହଜରେ କେମିତି ଚାଲୁଛି? କ୍ୟାବ୍ ବୁକ୍ କରିବା ହେଉ କି ସିରିଜ୍ ଦେଖିବା, ଏଇଟା କୌଣସି ସାଇନ୍ସ ଫିକ୍ସନ ମୁଭି ନୁହେଁ। ଏଇଟା ହେଉଛି ଆର୍ଟିଫିशिଆଲ ଇଣ୍ଟେଲିଜେନ୍ସ, ଆପଣଙ୍କର ସିକ୍ରେଟ୍ ସୁପର ପାୱାର। ଚାଲନ୍ତୁ ଆମର ଗୋଟେ ସାଧାରଣ ଦିନକୁ ଦେଖିବା ଆଉ ଜାଣିବା କେମିତି ଏଆଇ ସବୁକିଛି ଚଲାଉଛି। ଦିନ ଆରମ୍ଭ ହେଲା ଆଉ ଆପଣ ପ୍ରଥମ ଚା କପ୍ ଉଠେଇବା ଆଗରୁ ଏଆଇ ତାର କାମରେ ଲାଗି ପଡ଼ୁଛି। ଆପଣଙ୍କ ଭର୍ଚୁଆଲ ଆସିଷ୍ଟାଣ୍ଟ ଗୀତ ବଜାଉଛି, ସ୍ମାର୍ଟ ଲାଇଟ୍ ମୋଡ୍ ଠିକ୍ କରୁଛି ଆଉ ଫୋନ୍ ବତାଉଛି ଅଫିସ୍ ଯିବାର ସବୁଠୁ ଫାଷ୍ଟ ରାସ୍ତା। ଏମିତି ଟ୍ରାଫିକ୍ ଜାମ୍ରୁ ବଞ୍ଚଉଛି ଯାହା ଏପର୍ଯ୍ୟନ୍ତ ହେଇ ବି ନାହିଁ। କେମିତି? ରିଅଲ୍ ଟାଇମ୍ ଡାଟା ଆଉ ମେସିନ୍ ଲର୍ଣ୍ଣିଂର କମାଲ। ଏବେ ଦିନ ଗୋଟାଏ ଆଉ ଆପଣଙ୍କ କାମ ଭିତରେ ବି ଏଆଇ ଚୁପଚାପ ତାର କାମ କରିଚାଲିଛି। ଆଗର ସେ ଲମ୍ବା ଲାଇନ୍ ଆଉ କାଗଜପତ୍ର କାମ ଭୁଲି ଯାଆନ୍ତୁ। ଏବେ ୟୁପିଆଇ ଫ୍ରଡ୍ ଆଲର୍ଟ ଆସୁଛି ଆଉ ସମସ୍ତଙ୍କୁ ମିଳୁଛି ଆର୍ଥିକ ପରାମର୍ଶ। ମାନେ ଏଆଇ କେବଳ ପୁରୁଣା ରେକର୍ଡ ଦେଖୁନି, ଯାହାଫଳରେ ଅଧିକ ଲୋକଙ୍କୁ ଏବେ ଲୋନ୍ ପାଇବାର ସୁଯୋଗ ମିଳୁଛି। ଅନଲାଇନ୍ ସପିଂ କରୁଛନ୍ତି? ତେବେ ଜାଣି ରଖନ୍ତୁ, ଏଆଇ ହେଉଛି ସବୁଠୁ ବଡ଼ ସେଲ୍ସମ୍ୟାନ୍। ତାକୁ ଜଣା ଆପଣ ଆଗକୁ କ'ଣ କିଣିବେ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ତ ଏଆଇ ଗୋଟେ ପର୍ସନାଲ ଟ୍ୟୁଟର ଭଳି, ଯିଏ 24 ଘଣ୍ଟା ସାହାଯ୍ୟ ପାଇଁ ଅଛି। ଆଉ ଦିନ ସରିଲା, ଏବେ ସମୟ ମନୋରଞ୍ଜନର। ଆଉ ଏଠି ବି କମାଣ୍ଡ ଏଆଇର ହାତରେ। ଜାଣିଛନ୍ତି, ନେଟଫ୍ଲିକ୍ସରେ ଆମେ ଯାହା ଦେଖୁ ତାର 80% କେବଳ ଏଆଇର ରେକମେଣ୍ଡେସନ୍ ଯୋଗୁଁ। ଆପଣ କ'ଣ ଦେଖିବେ ତାହା ଗୋଟେ ମେସିନ୍ ପ୍ଲାନ୍ କରୁଛି, ଏମିତିକି ଆପଣଙ୍କ ପାଇଁ ସ୍ପେଶାଲ କ୍ୟାଟେଗୋରୀ ବି ତିଆରି କରୁଛି। ମାନେ ସାଙ୍ଗକୁ ପଚାରିବା ବଦଳରେ ଏବେ ଏଆଇ ଆମକୁ କହୁଛି ଆମକୁ କ'ଣ ଭଲ ଲାଗିବ। କେତେ ବଡ଼ ପରିବର୍ତ୍ତନ! ଏମିତିକି ଆପଣଙ୍କ ଟିକଟକ୍ ଫିଡ୍ ବି ପୁରା ଏଆଇର ଯାଦୁ। ଏଠି ଫଲୋଅର୍ସ ନୁହେଁ, ଭଲ କଣ୍ଟେଣ୍ଟ ହିଁ ରାଜ କରେ। କିନ୍ତୁ କଥାଟା ଖାଲି ମଜାମସ୍ତିରେ ସୀମିତ ନାହିଁ। ଏହି ଟେକ୍ନୋଲୋଜି ଏବେ ହେଲ୍ଥ କେୟାରରେ କ୍ରାନ୍ତି ଆଣୁଛି। ତେବେ ବଡ଼ କଥା ହେଲା, ଏଆଇ ଆଉ ଭବିଷ୍ୟତର କଥା ହେଇ ରହିନି। ଏହା ଏବେ ଆମ ଜୀବନର ଏକ ଅଦୃଶ୍ୟ ଅଂଶ। କିନ୍ତୁ ଏତେ ଶକ୍ତି ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଆସେ, ଯେମିତିକି ଡାଟା ପ୍ରାଇଭେସି ଆଉ ଏହାର ସଠିକ୍ ବ୍ୟବହାର। ଏଆଇ ତ ଆମ କୋ-ପାଇଲଟ୍, କିନ୍ତୁ ଆମେ କ'ଣ ତାକୁ ସମସ୍ତଙ୍କର ଭଲ ପାଇଁ ସଠିକ୍ ଦିଗରେ ନେଉଛେ? ଏମିତି ଆହୁରି ଟେକ୍ ଅପଡେଟ୍ ପାଇଁ ଆମକୁ ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।